ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ମୋହମୁଦ୍ଗରର ଷଷ୍ଠ ଶ୍ଲୋକ ବର୍ଣ୍ଣନା କରାଯିବ, ଯେଉଁଥିରେ କି ମଣିଷ ଶୋକଶୂନ୍ୟ ଅବସ୍ଥାରେ କିପରି ରହିବ, ସେଥିରେ ବର୍ଣ୍ଣନା କରାଯାଇଛି। ଅଷ୍ଟକୁଳାଚଳ ସପ୍ତ ସମୁଦ୍ରା, ବ୍ରହ୍ମା ପୁରନ୍ଦର ଦିନକର ରୁଦ୍ରା, ନତ୍ୱଂ ନାହଂ ନାୟଂ ଲୋକ, ତଦପି କିମର୍ଥଂ କ୍ରିୟତେ ଶୋକ। ଅଷ୍ଟକୁଳାଚଳ ସପ୍ତ ସମୁଦ୍ରା। ଅଷ୍ଟକୁଳାଚଳ ଅର୍ଥ ଅଷ୍ଟକୁଳ ଅଚଳ, ଅଚଳ ଅବସ୍ଥାରେ, ଅର୍ଥାତ୍ ଆଠଟି ବଡ଼ ବଡ଼ ପର୍ବତ ଏ ପୃଥିବୀରେ ଅଛନ୍ତି, ହିମାଳୟ ପରିକା, ଯେଉଁମାନେ ସଦାବେଳେ ଅଚଳ ବୋଲି ଆମେମାନେ ଭାବନ୍ତି ଯେ ଏଇ ପର୍ବତ ହେଉଛି ପ୍ରକୃତରେ ଆଠଟା ପୃଥିବୀର ସବୁଠାରୁ ଅଚଳ ପର୍ବତ, ଅର୍ଥାତ୍ ପୁରା ସ୍ଥାଣୁ ହେଇକରି ସେମାନେ ରହନ୍ତି, ମୋଟେ ହଲଚଲ ହୁଅନ୍ତି ନାହିଁ। ଅଷ୍ଟକୁଳାଚଳ ସପ୍ତ ସମୁଦ୍ରା, ଏବଂ ସାତ ସମୁଦ୍ର ଚାରିଆଡ଼େ ବ୍ୟାପିଛି। ଆପଣମାନେ ସମସ୍ତେ ଜାଣନ୍ତି, ପୃଥିବୀର ସାତଟି ବଡ଼ ବଡ଼ ସମୁଦ୍ର ରହିଛି, ମହାସାଗର, ସାତ ମହାସାଗର ରହିଛି। ବ୍ରହ୍ମା ପୁରନ୍ଦର ଦିନକର ରୁଦ୍ରା, ଏବଂ ବ୍ରହ୍ମା, ପୁରନ୍ଦର ଅର୍ଥ ଇନ୍ଦ୍ର, ବ୍ରହ୍ମା ପୁରନ୍ଦର, ଦିନକର ଅର୍ଥ ହେଉଛି ସୂର୍ଯ୍ୟ। ଦିନକର ଅର୍ଥ ଯିଏ ଦିନକୁ କରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଲେ ଦିନ ହୁଏ, ତେଣୁ ତାଙ୍କ ନାଁ ହେଲା ଦିନକର। ବ୍ରହ୍ମା ପୁରନ୍ଦର, ବ୍ରହ୍ମା ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା, ପୁରନ୍ଦର ହେଉଛନ୍ତି ଯିଏକି ଇନ୍ଦ୍ର, ଦିନକର ରୁଦ୍ରା, ଦିନକର ଅର୍ଥ ହେଉଛି ସୂର୍ଯ୍ୟ, ଦିନକର ରୁଦ୍ରା, ରୁଦ୍ର ଅର୍ଥ ହେଉଛନ୍ତି ସ୍ୱୟଂ ଶିବ। ନତ୍ୱଂ ନାହଂ ନାୟଂ ଲୋକ, ତୁମେ ନୁହଁ, ନ ଅହଂ ଅର୍ଥ ମୁଁ ନୁହେଁ, ନତ୍ୱଂ ନାହଂ ନାୟଂ ଲୋକ, ଏ ସୃଷ୍ଟି ଅର୍ଥ ଏ ପୃଥିବୀ ମଧ୍ୟ ରହିବ ନାହିଁ। ଏ କହିବାର, ଏ ଶ୍ଲୋକରେ କହିବାର ବା ବର୍ଣ୍ଣନା କରିବାର ତାତ୍ପର୍ଯ୍ୟ ହେଲା, ଅଷ୍ଟକୁଳାଚଳ ଅର୍ଥ ଆଠଟି ପର୍ବତ, ସାତଟି ସାଗର, ସୃଷ୍ଟିକର୍ତ୍ତା ବ୍ରହ୍ମା, ପୁରନ୍ଦର ଯିଏକି ଇନ୍ଦ୍ରଦେବ, ଦିନକର ଯିଏକି ସୂର୍ଯ୍ୟଦେବ, ରୁଦ୍ର ଯିଏକି ସ୍ୱୟଂ ଶିବ, ଏ ସମସ୍ତେ ନ ତ୍ୱଂ, ତୁମେ ନୁହଁ କି ମୁଁ ନୁହେଁ, ନାୟଂ ଲୋକ, ଏ ସୃଷ୍ଟି ଅର୍ଥାତ୍ ଏ ପୃଥିବୀ ରହିବ ନାହିଁ। କହିବା ତାତ୍ପର୍ଯ୍ୟ ହେଲା, ଏ ସବୁ ହେଉଛି କ୍ଷଣସ୍ଥାୟୀ। ଏ ଯେତେ କୁହାଗଲା ଉପରୋକ୍ତ, ଏ ସମସ୍ତେ କ୍ଷଣସ୍ଥାୟୀ। କେହି ଯେତେବେଳେ ବିନାଶ ହେବ, ଯେତେବେଳେ ପୃଥିବୀ ଧ୍ୱଂସ ହେବ, ସେତେବେଳେ କେହି ରହିବେ ନାହିଁ। ତଦପି କିମର୍ଥଂ କ୍ରିୟତେ ଶୋକ। ତଦପି ଅର୍ଥ ତେଣୁ, ତୁମେମାନେ କାହିଁକି ଦୁଃଖ କରୁଛ? ଯେକୌଣସି କ୍ଷତି ହେଲେ ବା ଯଦି କେହି ଶରୀର ଛାଡ଼ିଦିଏ ବା ଯାହାର କାହାର କିଛି ଧନ ସମ୍ପତ୍ତି ନଷ୍ଟ ହୋଇଯାଏ ବା ବିନାଶ ଆସେ, ବାତ୍ୟା ଆସେ ବା ବିଭିନ୍ନ ପ୍ରକାର ପୃଥିବୀର ଯଦି ଧ୍ୱଂସ ବିଭୀଷିକା ଦେଖାଯାଏ, ତାପରେ ସେପରି କ୍ଷେତ୍ରରେ ତଦପି କିମର୍ଥଂ କ୍ରିୟତେ ଶୋକ। ତେଣୁ ହେ ଭାଇମାନେ, ହେ ମାନବ, ତୁମେମାନେ କୌଣସି ମତେ ଦୁଃଖ କରିବ ନାହିଁ। କାରଣ ପୃଥିବୀ ହେଉଛି କ୍ଷଣସ୍ଥାୟୀ। କୌଣସି ଜିନିଷ ପୃଥିବୀରେ ସ୍ଥାୟୀ ହେଇ ରହି ନାହିଁ, ସେ ନିଶ୍ଚିତ ଭାବରେ ବିନାଶ ହେବେ। ଯାହାର ଅସ୍ତିତ୍ୱ ଅଛି, ତାର ବିନାଶ ଅଛି ଯେ। ତେଣୁ ଆପଣମାନେ ଶୋକ କରିବା ଉଚିତ ନୁହେଁ ବା ଶୋକର କୌଣସି ଯଥାର୍ଥତା ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।